ଆଜ୍ଞା, ସେ ଚିଠିଟା ସମ୍ପୂର୍ଣ୍ଣ ପୁରା ପେଜ୍ଟା ଜିଲ୍ଲାପାଳ କାହିଁକି ଗଣମାଧ୍ୟମକୁ ଦେଲେନି ତା ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ନ ଦେଖେଇକି କାଗଜଟାକୁ ବା ଚିଠିଟାକୁ ଭାଙ୍ଗିକି ଦେଖେଇବା ହିଁ ଗୋଟେ ସନ୍ଦେହ ହେଇଛି। ସେଥିରେ କିଛି ନିର୍ଦ୍ଦିଷ୍ଟ ଜିନିଷକୁ NMA ତରଫରୁ ବାରଣ କରାଯାଇଛି। ଯେଉଁ ଜିନିଷଟା ଗଣମାଧ୍ୟମକୁ ଆସିଲେ ସରକାରୀ ଅଧିକାରୀଙ୍କର ମୁଖା ଖୋଲିଯିବ। ଯେଉଁ ଏପଟେ ଜିଲ୍ଲାପାଳ କିଛି ଦିନ ତଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି, ଆମର ପଶ୍ଚିମ ଦ୍ୱାର ପଟେ ରିସେପ୍ସନ ସେଣ୍ଟର କାମ ଚାଲିଛି, ଏପଟେ କିନ୍ତୁ ଚିଠିର ତଳ ଭାଗରେ ଲେଖା ଅଛି ପ୍ରୋହିବିଟେଡ଼ ଅଞ୍ଚଳରେ ରିସେପ୍ସନ ସେଣ୍ଟର କାଉଣ୍ଟର କାମ ହୋଇପାରିବନି। ତେଣୁ ଏ ଯେଉଁ ବର୍ତ୍ତମାନ ତାଙ୍କ କାମ ଏବଂ ଚିଠିକୁ ଯଦି ଦୁଇଟା କି ଆମେ ଦେଖିବା ତାହେଲେ ଏମାନେ ଏଠି ବେଆଇନ ନିର୍ମାଣ କରୁଛନ୍ତି। ସେ ଜିଲ୍ଲାପାଳଙ୍କର ପୂର୍ବ ପ୍ରତିକ୍ରିୟା, ଯାହା ପଶ୍ଚିମ କୋଣରେ ରିସେପ୍ସନ ସେଣ୍ଟର କାମ ଚାଲୁଛି ବୋଲି କହିଥିଲେ ଏବଂ ଚିଠିରେ ଲେଖା ହେଇଛି ରିସେପ୍ସନ ସେଣ୍ଟର ହୋଇପାରିବ ନାହିଁ ଯେହେତୁ ପ୍ରୋହିବିଟେଡ୍ ଏରିଆ ଭିତରେ ରହୁଛି। ଆଜ୍ଞା, ସବୁଠୁ ବଡ଼ କଥା ଚିଠି ଉପରେ 13 ସେପ୍ଟେମ୍ବର 2021 ମନ୍ଦିର ଏଇଟାକୁ ରିସିଭ୍ କରିଛି କୁହାଯାଉଛି, ତାମାନେ ଚିଠିଟା ସେବେଠାରୁ ବୋଧେ NMA ଦେଇଦେଇଛି। 13 ସେପ୍ଟେମ୍ବରରେ ଚିଠି ରିସିଭ୍ ହେଇଛି ମାନେ ତା ପୂର୍ବରୁ NMA ଚିଠି ଦେଇଛି। ତେଣୁ ଯଦି ଚିଠି ଦେଇଛି ତାହେଲେ ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ଅନୁମୋଦନ ନଥାଇକି କିଛି ନିର୍ଦ୍ଦିଷ୍ଟ ପ୍ରକଳ୍ପ ପାଇଁ ଅନୁମତି ଯେଉଁ ଅଛି ତାହେଲେ ଏଠି କେମିତି ଏଡ଼େ ଧରଣର କେମିତି ଏଠି ହେଉଥିଲା ବର୍ତ୍ତମାନ ଯେଉଁ କଥା, ତାମାନେ ଆପଣ କହିବା କଥା ଯେଉଁ 10ରୁ 15 ଫୁଟ ଗାତ କରାଯାଇ ଖୋଳାଯାଇଛି ସେଇ ଗାତ ଖୋଳା ଉପରେ ଏଇ ଯେଉଁ ଟଏଲେଟ୍ ଫଏଲେଟ୍ ହେବ ତ ସେଇଟା ହିଁ ପ୍ରଶ୍ନ। ଆଜ୍ଞା, ଦେଖନ୍ତୁ ପ୍ରଥମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଉ ଏ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି କେତେ ଉଚ୍ଚତାର କାମ ହେଉଛି, କେତେ ଫ୍ଲୋର୍ର କାମ ହେବ, ଖାଲି ଗ୍ରାଉଣ୍ଡ ଫ୍ଲୋର୍ ନା ଗ୍ରାଉଣ୍ଡ ପ୍ଲସ୍ ଫାଷ୍ଟ ଫ୍ଲୋର୍ କି ସେକେଣ୍ଡ ଫ୍ଲୋର୍ କି ଥାର୍ଡ଼ ଫ୍ଲୋର୍, କେତେ ଫ୍ଲୋର୍ କେତେ ଉଚ୍ଚତା ସେଇଟା ମଧ୍ୟ ସ୍ପଷ୍ଟ ହେବା ଦରକାର। କିନ୍ତୁ ସ୍ପଷ୍ଟ ନହେଲେ ଏମାନେ କିଛି ସ୍ପଷ୍ଟ କରୁନାହାନ୍ତି, ବକ୍ତମାନେ ହୁଅନ୍ତୁ ବା ପୁରୀବାସୀ ହୁଅନ୍ତୁ ଅନ୍ଧାରକୁ ରଖାଯାଉଛି। ପ୍ରଶାସନ ତରଫରୁ ତୁରନ୍ତ ସ୍ପଷ୍ଟୀକରଣ ଦେବା ଦରକାର ଯେଉଁ ଟଏଲେଟ୍ ହେବ, ଫିମେଲ୍ ଟଏଲେଟ୍ ହେଉ ବା ମେଲ୍ ଟଏଲେଟ୍ ହେଉ, ସିଭାଇ ଟଏଲେଟ୍ ହେଉ, ଇଏ କେତେ ମହଲା ବିଶିଷ୍ଟ ହେବ, ଆଉ ଯେଉଁ ଇଲେକ୍ଟ୍ରିକାଲ୍ ରୁମ୍ ହେବ ସେଇଟା କେତେ ମହଲା ବିଶିଷ୍ଟ ହେବ। ବର୍ତ୍ତମାନ ଯେଉଁ କାମ ବର୍ତ୍ତମାନ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଯେଉଁ କାମ ଚାଲିଛି ସେଇଟା କେଉଁ କେଉଁ ଉଦ୍ଦେଶ୍ୟରେ କାମ ହେଉଛି, କେଉଁ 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 ପ୍ରକଳ୍ପ ପାଇଁ କାମ ହେଉଛି ସେଇଟା।